ହ୍ୟାଲୋ ଫ୍ରେଣ୍ଡସ୍, ଆମର ଏଇ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଏଇ ଚ୍ୟାନେଲ, ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆପଣ କାଳିଆ ଯୋଜନାରେ ଆପଣଙ୍କ ନାଁ ହିତାଧିକାରୀ ଲିଷ୍ଟରେ ଅଛି କି ନାହିଁ, କେମିତି ଚେକ୍ କରିବେ ମୋବାଇଲ ମାଧ୍ୟମରେ। ସେଥିପାଇଁ ଆପଣ ପ୍ରଥମେ ଆପଣଙ୍କର ଯେଉଁ ମୋବାଇଲର ବ୍ରାଉଜର ଖୋଲି ସେଥିରେ ଗୁଗୁଲ ପେଜରେ କାଳିଆ ଲେଖନ୍ତୁ, KALIA, Kalia ଲେଖିକି ସର୍ଚ୍ଚ କରନ୍ତୁ। ସର୍ଚ୍ଚ ବଟନରେ ସର୍ଚ୍ଚ କରନ୍ତୁ। କଲା ପରେ ଆପଣଙ୍କୁ ପ୍ରଥମ ଯେଉଁ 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 ପେଜଟି ଖୋଲିଲା, ସେଥିରେ ଦେଖନ୍ତୁ କାଳିଆ ଓଡ଼ିଶା, କାଳିଆ ଓଡ଼ିଶା ବୋଲି ଯେଉଁ ମ୍ୟାପ୍ ଦିଆହେଇଛି, ତା ତଳେ ଯେଉଁ ବେନିଫିସିଆରୀ ଲିଷ୍ଟ କାଳିଆ ବୋଲି ଲେଖା ହେଇଛି, ସେଇଟା ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କଲି। ବର୍ତ୍ତମାନ ଦେଖନ୍ତୁ, ଏଇ ପେଜଟି ଖୋଲିଲା। ଏଇ ପେଜରେ ଲିଷ୍ଟ ଅଫ୍ କାଳିଆ ବେନିଫିସିଆରୀ। ଏଇ କାଳିଆ ବେନିଫିସିଆରୀ ଯେଉଁମାନଙ୍କ ନାଁ ଏଇ ଲିଷ୍ଟରେ ଅନ୍ତର୍ଭୁକ୍ତ ହେଇଛି, ଅଲରେଡି ହେଇସାରିଛି, ସେମାନଙ୍କ ନାଁ ଏଇଥିରେ ଶୋ କରିବ। ଆମେ ଖୋଜିକି ଦେଖିବା ଆମ ନାଁ ଏଥିରେ ଅଛି କି ନାହିଁ। କେମିତି ଦେଖିବା? ତା ପାଇଁ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ ନା ଆମ ଡିଷ୍ଟ୍ରିକ୍ଟ ଚଏସ୍ କରିବାକୁ ପଡ଼ିବ। ଡିଷ୍ଟ୍ରିକ୍ଟ, କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କ ଘର, ଜିଲ୍ଲା, ଆପଣଙ୍କ ଜିଲ୍ଲା କ'ଣ, ସେଇଟାକୁ ଆପଣ ସିଲେକ୍ଟ କରିବେ। ଯେମିତି ମୁଁ ସିଲେକ୍ଟ କରୁଛି ମୋର ଡିଷ୍ଟ୍ରିକ୍ଟ, ଯେଉଁଟାକି କେଉଁଝର ଡିଷ୍ଟ୍ରିକ୍ଟ। ଦେଖନ୍ତୁ, କେଉଁଝର ଡିଷ୍ଟ୍ରିକ୍ଟ ମୁଁ ସିଲେକ୍ଟ କଲି। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ, ଆପଣ ସେଇ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ବର୍ତ୍ତମାନ ଦେଖାଉଛି କ'ଣ ନା ବ୍ଲକ। ଆପଣଙ୍କର ଯେଉଁ ବ୍ଲକ, ଆପଣ ସେଇ ବ୍ଲକ ସିଲେକ୍ଟ କରିବେ। ବର୍ତ୍ତମାନ ମୁଁ ଦେଖୁଛି ଏଠି ଏରୋରେ କ୍ଲିକ୍ କଲେ ଆପଣ ଦେଖନ୍ତୁ ସବୁ ବ୍ଲକ ଲିଷ୍ଟ ଆସିଯିବ। କେଉଁଝର ଡିଷ୍ଟ୍ରିକ୍ଟ କେତେ ଗୁଡ଼ା ବ୍ଲକ ଅଛି, ସମସ୍ତ ବ୍ଲକ ଲିଷ୍ଟ ଦେଖାଉଛି। ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯେଉଁ ଯେଉଁ ବ୍ଲକ ଥିବ, ସେଇ ବ୍ଲକ ଦେଖେଇବ। ଆପଣ ଆପଣଙ୍କ ବ୍ଲକଟି ଚଏସ୍ କରିବେ। ମୁଁ ଯେମିତି ହାଟଡି, ଆମ ବ୍ଲକ ହାଟଡି ବ୍ଲକ ଚଏସ୍ କରୁଛି। ଚଏସ୍ କଲା ପରେ ଦେଖନ୍ତୁ, ହାଟଡି ଆସିଗଲା। ଆପଣ ବି ଆପଣଙ୍କ ବ୍ଲକ ଚଏସ୍ କଲା ପରେ ଏଇ ଯେଉଁ ଭ୍ୟୁ, ଯେଉଁ ୟେଲୋ କଲରର ଯେଉଁ ଭ୍ୟୁ ଲିଷ୍ଟ ଅଛି, ସେଇ ଲିଷ୍ଟରେ ଆପଣ ଟଚ୍ କରିବେ। ଟଚ୍ କଲା ପରେ ଦେଖନ୍ତୁ, ଏଇ ତଳେ ସମସ୍ତ ଗ୍ରାମ ପଞ୍ଚାୟତର ଲିଷ୍ଟ ଦେଖେଇଦେଲା। ହାଟଡି ବ୍ଲକ ଅଣ୍ଡରରେ ଯେତେ ଗ୍ରାମ ପଞ୍ଚାୟତ ଅଛି, ସମସ୍ତଙ୍କ ଲିଷ୍ଟ। ଯେମିତି ଏଇ ହାଟଡି ବ୍ଲକ ଅଣ୍ଡରରେ ଟୋଟାଲ 30ଟି ଗ୍ରାମ ପଞ୍ଚାୟତ ଅଛି, ଦେଖେଇଦେଲା। ଆପଣଙ୍କ ବ୍ଲକ ଅଣ୍ଡରରେ ଯେତେ ଗୁଡ଼ା ଗ୍ରାମ ପଞ୍ଚାୟତ ଥିବ, ସମସ୍ତ ଲିଷ୍ଟ ଏଥିରେ ଦେଖେଇଦେବ। ଆପଣ ଆପଣଙ୍କ ଗ୍ରାମଟିକି ଚଏସ୍ କରିବେ। ଯେମିତି ମୁଁ ମୋ ଗାଁଟିକି ଚଏସ୍ କରୁଛି, ମୁଁ ହାଟଡି ଚଏସ୍ କରୁଛି। ଆପଣ ଆପଣଙ୍କ ଗ୍ରାମ, ମନେ ରଖନ୍ତୁ, ଆପଣଙ୍କ ଗ୍ରାମ ଚଏସ୍ କରିବେ, ଆପଣଙ୍କ ଜିଲ୍ଲା ଚଏସ୍ କରିବେ, ଆପଣଙ୍କ ବ୍ଲକ ଚଏସ୍ କରିବେ, ତାପରେ ଆପଣଙ୍କ ଗ୍ରାମ ଚଏସ୍ କରିବେ। ଯେମିତି ମୁଁ ପ୍ରଥମରୁ ଷ୍ଟେପ୍ ବାଇ ଷ୍ଟେପ୍ କଲି, ସେଇ ଭାବରେ ହିଁ କରିବେ। ଏଇ ଆପଣଙ୍କ ଗ୍ରାମ ପାଇଲା ପରେ ସେଠି ଯେଉଁ ପିଡିଏଫ୍ ଫାଇଲ୍, ଏଇ ଲାଲ ରଙ୍ଗର ଯେଉଁ ଚାରିକଣିଆ ଗୋଟେ ପିଡିଏଫ୍ ଫାଇଲ୍ ଦେଖୁଛି, ତାରି ଉପରେ ଆପଣ ଟଚ୍ କରିବେ। ଟଚ୍ କଲେ ଦେଖନ୍ତୁ, ଏ ଗୋଟେ ଫାଇଲ୍ ଡାଉନଲୋଡ୍ ହେବ। ଆପଣ ଡାଉନଲୋଡ୍କୁ ଓକେ କରିଦେବେ। ଡାଉନଲୋଡ୍ ଏଇବାର ଡାଉନଲୋଡ୍ ହେଇଯିବା ପରେ ଆପଣ ଏଠି ଦେଖିପାରିବେ, ଯେଉଁ ଡାଉନଲୋଡ୍ ଫାଇଲଟା ଧୀରେ ଧୀରେ ଖୋଲୁଛି। ନେଟ୍ ଉପରେ ଏଇଟା ଡିପେଣ୍ଡ କରେ କେତେ ଫାଷ୍ଟ। ତ 13ଟି ପେଜ୍ ଅଛି। 13ଟି ପେଜ୍ରେ ସମସ୍ତ ସେଇ ଗ୍ରାମର ସମସ୍ତ ହିତାଧିକାରୀଙ୍କ ନାଁ ଦିଆହେଇଛି ସେଇ ପଞ୍ଚାୟତ ଅଣ୍ଡରରେ। ସେଇ ପଞ୍ଚାୟତ ଅଣ୍ଡରରେ ଦୁଇଟା ବି ତିନିଟା ଗ୍ରାମ ଥାଇପାରେ। ଆପଣ ଆପଣଙ୍କ ଗ୍ରାମଟା କେମିତି ଦେଖିବେ? ଏଇଠି ଦେଖନ୍ତୁ, ଡିଷ୍ଟ୍ରିକ୍ଟ ନେମ୍, ବ୍ଲକ ନେମ୍, ଗ୍ରାମ ପଞ୍ଚାୟତ ନେମ୍ ଆଉ ଭିଲେଜ ନେମ୍ ଅଛି। ଯେମିତି ପ୍ରଥମ ଭିଲେଜ ଏଠି ଆନା ଆସୁଛି। ଯଦି ଆପଣଙ୍କର ଅନ୍ୟ ଭିଲେଜ ଥିବ, ପ୍ରଥମେ ନ ପାଇବେ, ତାହେଲେ ସେକେଣ୍ଡ ତଳକୁ ତଳକୁ ଯିବେ, ମାନେ ଡାଉନଲୋଡ୍ ପେଜଟାକୁ ଉପରକୁ ଉଠେଇ ଉଠେଇ ତଳକୁ ତଳକୁ ଦେଖିଯିବେ। ଏଠି ଦେଖନ୍ତୁ, ଆଉ ଗୋଟେ ଭିଲେଜ ଆସିଗଲା, ଗୋପେ ଗୋପୀ ବୋଲି। ତାପରେ ଆପଣ ଆହୁରି ବି ତଳକୁ ଯିବେ, ଆପଣଙ୍କ ଭିଲେଜ ଦେଖିବେ ଆ ଭିତରେ ଅଛି କି ନାହିଁ। ନିଶ୍ଚିତ ରହିବ। ଯଦି ଆପଣଙ୍କର ପଞ୍ଚାୟତ ଆପଣ ଠିକ୍ ଚଏସ୍ କରିଥିବେ, ଆପଣଙ୍କ ଭିଲେଜ ନିଶ୍ଚିତ ଥିବ। ଏଇଠି ଆଉ ଗୋଟେ ଭିଲେଜ ଆସିଲା, ଯୋଉଟାକି ହାଟଡି। ଦେଖନ୍ତୁ, ଭିଲେଜ ନେମ୍ ହାଟଡି। ତ ଆ ଭିତରେ ସମସ୍ତଙ୍କର ନାଁ ଦିଆହେଇଛି, ଯେଉଁମାନେ ଏଇ ଲିଷ୍ଟରେ ଅଲରେଡି, ଯାହାଙ୍କର ନାଁ ଅଲରେଡି ଲିଷ୍ଟରେ ରେକର୍ଡ ହେଇଯାଇଛି, ହିତାଧିକାରୀ ଲିଷ୍ଟରେ ସେମାନଙ୍କ ନାଁ ଅଲରେଡି ରେଜିଷ୍ଟର ହେଇଯାଇଛି, ସେମାନଙ୍କ ନାଁ ଦେଖାଉଛି। ସେଠି ଥିବ ନିଜ ନାଁ, ବାପାଙ୍କ ନାଁ, ଜେଣ୍ଡର ଥିବ ମେଲ୍ ୟା ଫିମେଲ୍, ଏଜ୍ ଥିବ କେତେ ବୟସ। ସେଠି ଏଇଟା ସିରିଏଲି ଅଛି, ଏ ରୁ ଜେଡ୍ ପର୍ଯ୍ୟନ୍ତ ନାଁ କ୍ରମାନୁସାରେ ଅଛି। ଆପଣଙ୍କ ନାଁ ଯେଉଁ ଅକ୍ଷର ପଡୁଛି, ସେଇ ଅକ୍ଷର ଆପଣ ଦେଖିପାରିବେ। ଏଠି ଆଉ ଗୋଟେ ଭିଲେଜରେ କ'ଣ ଅଛି? ଜଲ ଜଲା କଲଙ୍ଗ, ଜଲା କଲଙ୍ଗ ବୋଲି ଗୋଟେ ଭିଲେଜ ଅଛି। ଆପଣ ଏଇ ଭିଲେଜ, ଯୋଉ ଭିଲେଜ ଆପଣଙ୍କର ଯେମିତି ହେବ, ସେମ୍ ପ୍ରୋସିଡିଓର ଆପଣ ସେଇ ଭାବରେ ଏଇ ଭିଡ଼ିଓରେ ଦେଖିକି ଆପଣଙ୍କ ନାଁ ଅଛି କି ନାହିଁ ଆପଣ ଆଇଡେଣ୍ଟିଫାଇ କରିପାରିବେ। ଏଥିପାଇଁ କାହାରି ମଦତ ଦରକାର ନାହିଁ। ନିଜ ମୋବାଇଲରେ ଆପଣ ଚେକ୍ କରିପାରିବେ। ଆପଣ ଚେକ୍ କରି ଦେଖି ନିଅନ୍ତୁ ଆପଣଙ୍କ ନାଁ ଅଛି କି ନାହିଁ। ଯଦି ନଥାଏ, ଆପଣ ପୁନରାୟ ଗ୍ରାମ ପଞ୍ଚାୟତରୁ ଗ୍ରୀନ୍ ଫର୍ମ ନେଇ ଆପ୍ଲାଏ କରନ୍ତୁ। ଅଲରେଡି ଯଦି ଆପ୍ଲାଏ କରିଦେଇଛନ୍ତି ତ ଭଲ, ନହେଲେ ପ୍ୟାନିକ୍ ହେବାର ନାହିଁ, ଆପଣ ପୁଣି ଆପ୍ଲାଏ କରିପାରନ୍ତି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ଭିଡ଼ିଓଟିକି ସେୟାର କରନ୍ତୁ, ଅନ୍ୟମାନଙ୍କୁ ଦେଖିବାର ସୁଯୋଗ କରିଦିଅନ୍ତୁ। ସାଙ୍ଗରେ ଆମ ଚ୍ୟାନେଲଟାକୁ ବି ସବସ୍କ୍ରାଇବ କରନ୍ତୁ, ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯେତିକି ଆଉ ଯେଉଁ ନୂଆ ନୂଆ କାଳିଆ ସମ୍ବନ୍ଧରେ ଅପଡେଟ୍ ବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଯେଉଁ ଯୋଜନା ସମ୍ବନ୍ଧରେ ଯାହା ଅପଡେଟ୍ ଆସିବ, ଆମେ ଆପଣଙ୍କୁ ଚେଷ୍ଟା କରିବୁ ସେଇ ତଥ୍ୟ ଆପଣଙ୍କ ପାଖରେ ଏଇ ଭିଡ଼ିଓ ମାଧ୍ୟମରେ ପହଞ୍ଚେଇ ଦେବା ପାଇଁ। ତ ଏଇ ଭିଡ଼ିଓଟି ଦେଖିବା ପାଇଁ ଆପଣଙ୍କୁ ଧନ୍ୟବାଦ। ନମସ୍କାର।